ଆଜ୍ଞା, ଆମେ ଗୋଟେ କଥା ପଢ଼ିଥିଲୁ ଯେ ଆଗରୁ ଆମକୁ ପଢ଼ାଉଥିଲା ପାଠ ପଢ଼ିବୁ, କାଳିଆ ଘୋଡ଼ାରେ ଚଢ଼ିବୁ, ମଧୁବାବୁ ସାଙ୍ଗେ ଲଢ଼ିବୁ, କିନ୍ତୁ ସେଇଟା ଆଜ୍ଞା ବଦଳି ଯାଇଛି, ଏବେ ସେଇଟା ହୋଇଯାଇଛି, ପାଠ ପଢ଼ିବୁ, ଚାକିରି ପାଇଁକି ରଡ଼ିବୁ, ଲୋୟର ପଞ୍ଜିରେ ଯାଇ ଗଢ଼ିବୁ, ଏ ଯଦି ପାଇବୁ ତାହେଲେ ଚାକିରିଟା ତୁମର ହେବ, ନହେଲେ ନାହିଁ, ହୋଇପାରିବ ନାହିଁ। ସରକାର ଆମକୁ ଆଜ୍ଞା ଏ ପ୍ରକାର ଅବସ୍ଥା କରିଛନ୍ତି, ଆମେ ଲୋୟର ପିଏମ୍ଜିରେ ଆସି ଆଜ୍ଞା ଗଢ଼ୁଛୁ। ସେ ପୁରୁଣା ଯୁଗ, ସେ ପୁରୁଣା କଥା ସବୁ ଆଜ୍ଞା ଉଭେଇ ଯାଇଛି। ବର୍ତ୍ତମାନ ଆମର ଅବସ୍ଥା ହେଉଛି ଆଜ୍ଞା ଏଇଆ, ଭିନ୍ନକ୍ଷମ ବ୍ୟକ୍ତିମାନେ ଯେଉଁମାନେ ଚାକିରିରେ ଅଛନ୍ତି, ରିଟାୟାର୍ଡ଼ କରିବାକୁ ବସିଲେଣି, ସେମାନଙ୍କର ପେନ୍ସନ୍ ଆଜ୍ଞା ଏପର୍ଯ୍ୟନ୍ତ ହୋଇପାରିଲାନି। ଯେଉଁମାନେ ଆମର ସର୍ଭିସ୍ ରୁଲ୍ ହେଲେ ଆମେ କିଛିଟା ବେନିଫିଟ୍ ପାଇବୁ, ସେ କଥା ବି ଆଜ୍ଞା ହୋଇପାରିଲାନି। ତେଣୁ ଆଜ୍ଞା ଆମେ ଆସି ରାଜରାସ୍ତାରେ ଆଜ୍ଞା ସରକାରଙ୍କୁ ଆମେ ଦାବି ଉପସ୍ଥାପନ କରୁଛୁ।